श्री सच्चिदानंद सद्गुरु साईनाथ महाराज की जय। परम पूज्य गुरुजी डॉक्टर चंद्रभानु सतपथीଙ୍କର शुभ आशीर्वाद 2008 मसीहा पवित्र गणेश चतुर्थी आत्मप्रकाश କରିଥିଲା ନୂଆ ଜୀବନର ସନ୍ଧାନ ସାଇ ନିର୍ମାଲ୍ୟ। ସଦ୍ଗୁରୁ ଶିରଡି ସାଇବାବା ଓ ଗୁରୁ ମହାରାଜଙ୍କ ବିଷୟରେ ଜଣା ଅଜଣା ତଥ୍ୟ ସହିତ ସୁନ୍ଦର ପରିପାଟୀ ଓ ରଙ୍ଗୀନ କଳେବରରେ ଏହାର ମୁଦ୍ରଣ ପାଠକମାନଙ୍କ ଭିତରେ ଚହଳ ପକାଇଥିଲା। ଗୋଟିଏ ସମୟରେ ହଟକେକ୍ ଭଳି ଥିଲା ପତ୍ରିକାର ଚାହିଦା। ବଜାରରେ ପହଞ୍ଚିବା ମାତ୍ରେ ପତ୍ରିକା ନେବାକୁ ଲୋକେ ଛଡ଼ାଛଡ଼ି ହେଉଥିଲେ। ବାବାଙ୍କ ପ୍ରତି ଲୋକଙ୍କର ଅଦ୍ଭୁତ ଆକର୍ଷଣର ଏହା ଥିଲା ପ୍ରତିଫଳନ। ଦିନକୁ ଦିନ ପ୍ରସାରଣ ସଂଖ୍ୟା ଦ୍ରୁତ ବେଗରେ ବଢ଼ି ଚାଲିଲା। ବହୁ ନୂଆ ପାଠକ ଓ ନୂଆ ନୂଆ ବ୍ୟକ୍ତି ସାଇ ନିର୍ମାଲ୍ୟ ପଢ଼ି ବାବାଙ୍କ ବିଷୟରେ ଜାଣିବାକୁ ପାଇଲେ ଓ ଶିରିଡ଼ି ଧାମ ପ୍ରତି ଆକୃଷ୍ଟ ହେଲେ। ହଜାର ହଜାର ଓ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଶିରିଡ଼ି ଧାମକୁ ଯାତ୍ରା କଲେ। ପୂଜ୍ୟ ଗୁରୁଜୀଙ୍କର ଆଦର୍ଶ ନେତୃତ୍ୱରେ ଓଡ଼ିଶା ମାଟିରେ ସାଇ ଆନ୍ଦୋଳନର ପ୍ରଚାର ଓ ପ୍ରସାର କାର୍ଯ୍ୟରେ ସାଇ ନିର୍ମାଲ୍ୟ ଏହିଭଳି ଭାବରେ ନିର୍ବାହ କଲା ତାର ଭୂମିକା। ଶ୍ରୀ ସାଇବାବା ଆମ ଜୀବନରେ ଯେଉଁ ଅନୁଭବ ଓ ଆଶ୍ଚର୍ଯ୍ୟପ୍ରଦ ଅନୁଭୂତି ପ୍ରଦାନ କଲେ, ଅନ୍ୟମାନେ ମଧ୍ୟ ଜୀବନରେ ସେହିପରି ଅନୁଭବ ଲାଭ କରନ୍ତୁ, ଏହି ଅନ୍ତଃ ପ୍ରେରଣାରୁ ଜନ୍ମ ଲାଭ କରିଥିଲା ସାଇ ନିର୍ମାଲ୍ୟ। ଏହା ସହ ଆମର ଇଚ୍ଛା ଶକ୍ତିକୁ ଅଧିକ ସୁଦୃଢ଼ କରିଥିଲା ଶ୍ରୀ ବାବାଙ୍କର ଅଭୟବାଣୀ। ସାଇ ସଚ୍ଚରିତ ରଚନା ପାଇଁ ଅନୁମତି ପ୍ରଦାନ କରିବା ସମୟରେ ସ୍ୱୟଂ ବାବା କହିଥିଲେ, ମୋର ଲୀଳା ଲେଖିଲେ ଅବିଦ୍ୟା ନାଶ ହେବ ଏବଂ ଯିଏ ଏହାକୁ ଧ୍ୟାନ ଓ ଭକ୍ତି ସହକାରେ ଶ୍ରବଣ କରିବେ ତାଙ୍କର ଦୈହିକ ବୁଦ୍ଧି ନଷ୍ଟ ହୋଇ ଭକ୍ତି ଏବଂ ପ୍ରେମର ତୀବ୍ର ଉଚ୍ଛ୍ୱାସ ପ୍ରବାହିତ ହେବ। ଆଉ ଯିଏ ଏହି ଲୀଳା ଅଧିକ ଗଭୀରତାରେ ଅନ୍ୱେଷଣ କରିବେ ସେ ଜ୍ଞାନ ରୂପକ ଅମୂଲ୍ୟ ରତ୍ନ ଲାଭ କରିବେ। ଯିଏ ପ୍ରେମପୂର୍ବକ ମୋର ନାମ ସ୍ମରଣ କରିବ, ମୁଁ ତାର ସମସ୍ତ ଇଚ୍ଛା ପୂରଣ କରିବି। ତାହାର ଭକ୍ତିରେ ଉତ୍ତରୋତ୍ତର ବୃଦ୍ଧି ଘଟିବ। ଯିଏ ମୋର ଚରିତ୍ର ଏବଂ କାର୍ଯ୍ୟର ଶ୍ରଦ୍ଧାପୂର୍ବକ ଗାନ କରିବ, ମୁଁ ତାକୁ ସବୁ ପ୍ରକାର ସହାୟତା କରିବି। ମୋର କଥା ଶ୍ରବଣ କରିବା ଦ୍ୱାରା ମୁକ୍ତି ଲାଭ ହେବ। ଏଣୁ ମୋର କଥା ଶ୍ରଦ୍ଧାପୂର୍ବକ ଶ୍ରବଣ କର, ମନନ କର। ସୁଖ ଓ ସନ୍ତୋଷ ପ୍ରାପ୍ତିର ଏହା ହେଉଛି ସରଳ ମାର୍ଗ। କେବଳ ସାଇ ସାଇ ଉଚ୍ଚାରଣ ଦ୍ୱାରା ତୁମର ସମସ୍ତ ପାପ ନଷ୍ଟ ହୋଇଯିବ। ଆମର ସଦିଚ୍ଛା, ବିଶ୍ୱାସ ଏବଂ ନିଷ୍ଠାକୁ ଅଧିକ ଦୃଢ଼ କରିଥିଲା ବାବାଙ୍କର ଏହି ଆଶ୍ୱାସନା, ଯାହାଙ୍କର ଗୋଟିଏ ମାତ୍ର ଉକ୍ତି ଅସତ୍ୟ ହୋଇନାହିଁ। ଶିରିଡ଼ି ଭଳି ଅଖ୍ୟାତ ପଲ୍ଲୀକୁ ପିମ୍ପୁଡ଼ି ଭଳି ଲୋକଙ୍କର ଧାଡ଼ି ଛୁଟିବ ବୋଲି ସେ କହିଥିଲେ। ଆଜି ତାହା ସତ୍ୟ ପ୍ରମାଣିତ ହୋଇଛି। ପୁଣି ଆଜି ବି ଅସଂଖ୍ୟ ଲୋକଙ୍କୁ ସେ ଅନୁଭୂତି ଦେଉଛନ୍ତି ଏବଂ ସେମାନଙ୍କର ସହାୟତା କରୁଛନ୍ତି। ଆମ ସମସ୍ତଙ୍କର ଜୀବନର ଯାତ୍ରା ପଥରେ ସାରଥୀ ଭଳି ବିଦ୍ୟମାନ ରହିଛନ୍ତି। ନିର୍ମାଲ୍ୟ ହେଉଛି ଭଗବାନ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ପ୍ରସାଦ। ସାଇ ନିର୍ମାଲ୍ୟ ସାଇଙ୍କର ପ୍ରସାଦ। ବାବା ତାଙ୍କର ଦର୍ଶନ ନିମନ୍ତେ ଆସୁଥିବା ଭକ୍ତମାନଙ୍କୁ ପ୍ରସାଦ ସ୍ୱରୂପ ଉଦି ବିତରଣ କରୁଥିଲେ। ଏହି ଉଦିର ଅଦ୍ଭୁତ ମହିମା ଶ୍ରୀ ସାଇ ସଚ୍ଚରିତରେ ବର୍ଣ୍ଣିତ ହୋଇଛି। ଆଜି ବି ଦୃଢ଼ ବିଶ୍ୱାସ ବଳରେ ଭକ୍ତମାନେ ତାର ଅଲୌକିକ ଶକ୍ତି ଏବଂ ପ୍ରଭାବକୁ ଅନୁଭବ କରୁଛନ୍ତି। ଓଡ଼ିଶାର ଶ୍ରଦ୍ଧାଳୁ ଆମର ଭାଇ ଭଉଣୀମାନେ ଯେଉଁମାନେ ଆଜି ସାଇଙ୍କ ଅହେତୁକ କରୁଣାର ପାତ୍ର ହୋଇ ଚାଲିଛନ୍ତି, ସେମାନଙ୍କ ମଧ୍ୟରେ ସାଇଙ୍କର ସେହି ଦିବ୍ୟ ପ୍ରସାଦକୁ ବିତରଣ କରି ସେମାନଙ୍କୁ ଅଧିକ ସୁଖ, ସନ୍ତୋଷ ତଥା ଆନନ୍ଦ ପ୍ରଦାନ ଲକ୍ଷ୍ୟରେ ସାଇ ନିର୍ମାଲ୍ୟ ନିର୍ମଳ ମନରେ ତାର ଯାତ୍ରା ଜାରି ରଖିଛି। ଶ୍ରଦ୍ଧେୟ ପାଠକଗଣ ସାଇ ରସର ଏହି ମଧୁର ସାଗରରେ ଅବଗାହନ କଲେ ନିଶ୍ଚିତ ରୂପେ ସାଇଙ୍କର ଯେ ନିକଟତର ହୋଇପାରିବେ ଏଥିରେ ସନ୍ଦେହ ନାହିଁ। ସାଇଙ୍କର ଉଦି ପରି ସାଇ ନିର୍ମାଲ୍ୟ ଓଡ଼ିଆ ପାଠକ ପାଠିକାଙ୍କ ମଧ୍ୟରେ ଆଦୃତ ହେଉ ତଥା ସେମାନଙ୍କର ଆଧ୍ୟାତ୍ମିକ ଉନ୍ନତିରେ ସହାୟକ ହେଉ, ସାଇ ଚରଣରେ ଏତିକି ପ୍ରାର୍ଥନା। श्री सच्चिदानंद सद्गुरु साईनाथ महाराज की।